ବିବାହିତା ମହିଳାଙ୍କ ପରିଚୟ ହେଉଛି ସିନ୍ଦୁର। ଦୀର୍ଘ 5000 ବର୍ଷ ତଳୁ ସିନ୍ଦୁରର ଉତ୍ପତ୍ତି ହୋଇଛି। ସିନ୍ଦୁର ଲଗାଯାଉଥିବା ସ୍ଥାନକୁ ଆଜ୍ଞାଚକ୍ର କୁହାଯାଏ। ମହିଳାମାନେ ସିନ୍ଦୁର ଲଗାଇବା ଦ୍ୱାରା ଡିପ୍ରେସନ୍ ଦୂର ହୁଏ। ସ୍ୱାମୀଙ୍କ ଆୟୁଷ ପାଇଁ ସିନ୍ଦୁର ଲଗାଇଥାନ୍ତି ମହିଳା। ସିନ୍ଦୁରକୁ ନେଇ ରହିଛି ପୌରାଣିକ ତଥା ବୈଜ୍ଞାନିକ ମତାମତ। ସିନ୍ଦୁର ହିନ୍ଦୁ ବିବାହିତା ମହିଳାଙ୍କ ମୁଖ୍ୟ ପରିଚୟ। ନାରୀର 16 ଶୃଙ୍ଗାର ମଧ୍ୟରୁ ମୁଖ୍ୟ ଶୃଙ୍ଗାର ହେଉଛି ସିନ୍ଦୁର। ବିବାହ ବେଦୀରେ ହିଁ ନାରୀର ମଥାରେ ସିନ୍ଦୁର ଲାଗିଥାଏ। ଏହା ପରଠାରୁ ପ୍ରତ୍ୟେକ ଦିନ ସେ ନିଜ ମଥାରେ ସିନ୍ଦୁର ଲଗାଇଥାଏ। କିଛି ପୁରାତନ ଲୋକଙ୍କ ମତରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବଢ଼େ। ଆଉ କିଛି ଗବେଷକଙ୍କ ମତରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଡିପ୍ରେସନ୍ କମ୍ ରହିଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁରକୁ ନେଇ କ'ଣ ରହିଛି ବୈଜ୍ଞାନିକ କାରଣ, କେବେ ହୋଇଥିଲା ଏହି ସିନ୍ଦୁରର ଉତ୍ପତ୍ତି। କୁହାଯାଏ ହରପ୍ପା ମହେଞ୍ଜୋଦାର ସଭ୍ୟତା କାଳରୁ ମହିଳାମାନେ ସିନ୍ଦୁର ଲଗାଇଥାନ୍ତି, କାରଣ କିଛି ପୁରାତନ ମହିଳାଙ୍କ ମୂର୍ତ୍ତିରୁ ସିନ୍ଦୁର ଲାଗିଥିବା ଦେଖିବାକୁ ମିଳିଥାଏ। ଯଦି ଏକଥା ସତ ହୋଇଥାଏ ତେବେ ଦୀର୍ଘ 5000 ବର୍ଷ ତଳୁ ସିନ୍ଦୁରର ଉତ୍ପତ୍ତି ହୋଇଛି ବୋଲି ବିଶ୍ୱାସ କରାଯାଏ। ସିନ୍ଦୁରକୁ ନେଇ କ'ଣ କୁହେ ପୁରାଣ। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ମା ସୀତା ସିନ୍ଦୁରକୁ ନିଜ ମଥାରେ ପ୍ରତିଦିନ ଲଗାଉଥିଲେ। ଗୋଟେ ଥର ପ୍ରଭୁ ହନୁମାନ ମା ସୀତାଙ୍କୁ ସିନ୍ଦୁର ଲଗାଇବାର କାରଣ ପଚାରିଥିଲେ। ଏହାର ଉତ୍ତରରେ ମା ସୀତା କହିଥିଲେ, ସ୍ୱାମୀଙ୍କ ମଙ୍ଗଳ ପାଇଁ ସେ ମଥାରେ ସିନ୍ଦୁର ଲଗାଉଛନ୍ତି। ଏହା ଶୁଣିବା ପରେ ପ୍ରଭୁ ହନୁମାନ ନିଜ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଢାଳି ହୋଇଯାଇଥିଲେ ପ୍ରଭୁ ଶ୍ରୀରାମଙ୍କ ମଙ୍ଗଳ ପାଇଁ। ମା ପାର୍ବତୀ ମଧ୍ୟ ମହାଦେବଙ୍କ ପାଇଁ ସିନ୍ଦୁର ଲଗାଉଥିଲେ। ସିନ୍ଦୁର ପ୍ରଭୁ ଶିବଙ୍କର ଅତ୍ୟନ୍ତ ପ୍ରିୟ ବୋଲି ପୁରାଣରୁ ଶୁଣିବାକୁ ମିଳିଥାଏ। କ'ଣ ରହିଛି ବୈଜ୍ଞାନିକ ମତାମତ। ସିନ୍ଦୁର ମହିଳାଙ୍କର କପାଳର ଯେଉଁ ସ୍ଥାନରେ ଲାଗିଥାଏ ତାହାକୁ ଆଜ୍ଞାଚକ୍ର କୁହାଯାଏ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଏହା ଯୋଗ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗ ସମୟରେ ଏହି ସ୍ଥାନକୁ ଗୁରୁତ୍ୱ ଦିଆଯାଇଥାଏ। କପାଳର ଏହି ଆଜ୍ଞାଚକ୍ର ପିନଲ୍ ଗ୍ଲାଣ୍ଡ, ପିଟୁଇଟାରୀ ଗ୍ଲାଣ୍ଡ, ମୁଣ୍ଡ, ଆଖି, ମସ୍ତିଷ୍କକୁ ସଂଯୋଗ କରିଥାଏ। ମହିଳାମାନେ ଏହି ସ୍ଥାନକୁ ସିନ୍ଦୁର ଲଗାଇବା ବେଳେ ଦବାଇବା ଦ୍ୱାରା ଆଜ୍ଞାଚକ୍ର ପ୍ରଭାବିତ ହୋଇଥାଏ। ସିନ୍ଦୁର ଲଗାଇବା ଦ୍ୱାରା ଡିପ୍ରେସନ୍ ଦୂର ହେବା ସହ ବ୍ଲଡ୍ ପ୍ରେସର କମ୍ ରହେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ସିନ୍ଦୁର କେବଳ ଏକ ରଙ୍ଗ ନୁହେଁ, ସିନ୍ଦୁର ହେଉଛି ଏକ ବିବାହିତା ମହିଳାର ସ୍ୱାମୀଙ୍କ ପ୍ରତି ଥିବା ପ୍ରେମ ଓ ଭକ୍ତିର ପ୍ରତୀକ। ବ୍ୟୁରୋ ରିପୋର୍ଟ, ଅର୍କେଷ୍ଟ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।